ଆଶା କି ଅମୃତ ମହୋତ୍ସବ ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଲକ୍ଷ୍ୟ ରହିଛି ପ୍ରତ୍ୟେକ ଲୋକ ନିଜ ନିଜ ବାସଭବନରେ ତ୍ରିରଙ୍ଗା ପତାକା ଉଡ଼ାଇବେ। ଅନନ୍ୟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ସରକାର ଲୋକଙ୍କୁ ନିବେଦନ କରିଛନ୍ତି। ଏନେଇ ଲୋକଙ୍କୁ ସଚେତନ କରିବାକୁ ଖଡ଼ିଆଳ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପକ୍ଷରୁ ଛାତ୍ରଛାତ୍ରୀ ଓ ଗୁରୁଜୀମାନଙ୍କୁ ନେଇ ଏକ ବିରାଟ ରାଲି ଖଡ଼ିଆଳ ସହର ପରିକ୍ରମା କରିଥିଲା। ପ୍ରଧାନ ଆଚାର୍ଯ୍ୟ ଖଡ଼ିଆଳ ଶିଶୁ ମନ୍ଦିର, ଆମେ ସ୍ୱତନ୍ତ୍ରର 75 ବର୍ଷ ଉପଲକ୍ଷେ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ ସାରା ଭାରତ ବର୍ଷରେ। ତେଣୁ ଆମ ବିଦ୍ୟାଳୟର ଭାଇ ଭଉଣୀମାନଙ୍କ ଦ୍ୱାରା ଆଜି ଆମେ ନଗର ପରିକ୍ରମା କରୁଛୁ, ତ୍ରିରଙ୍ଗା ଶୋଭାଯାତ୍ରା ଆରମ୍ଭ କରିଛୁ। ଏହା ଗର୍ବର କଥା ଆମ ଦେଶ ପାଇଁ, ଜାତି ପାଇଁ, ଏବଂ ଆମେ ଗୋଟେ ବାର୍ତ୍ତା ଦେଉଛୁ ସମାଜକୁ ଯେ ସମସ୍ତ ଘରେ ଘର ହର ଘର ମେ ତ୍ରିରଙ୍ଗା ଏ ପ୍ରକାର ଆହ୍ୱାନକୁ ସାକାର କରିବା ପାଇଁ ଆମେ ସୁଦର୍ଶକ ରହୁଛୁ ଏବଂ ବାର୍ତ୍ତା ଦେଉଛୁ। ସମସ୍ତେ ପୂର୍ଣ୍ଣ ପରିବେଶ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ପରିବାରରେ ସମସ୍ତେ ଏଇ ଜାତୀୟ ପତାକୁ ସମ୍ମାନ ଦେଇ ପ୍ରଦର୍ଶନ କରିକି ନିଜ ଜାତୀୟ ପତାକୁ ଉତ୍ତୋଳନ କରନ୍ତୁ। 14-15 ତାରିଖ ପାଇଁ ଆମର ସରକାରଙ୍କ ଗୋଟେ ନିର୍ଦ୍ଦେଶ ଅଛି ଏବଂ ଏ ପ୍ରକାରର ଗୋଟେ ସୁଯୋଗକୁ ଆମେ ଆତ୍ମସାତ କରିବା ଉଚିତ ନୁହେଁ। ତେଣୁ ଆମେ ଗର୍ବରେ ଆମେ ଏଇ ନିଶ୍ଚିତ ଭାବରେ ଏଇ ତ୍ରିରଙ୍ଗା ଶୋଭାଯାତ୍ରା କରୁଛୁ ଏବଂ ବାର୍ତ୍ତା ଦେଉଛୁ ଏବଂ ଆମ ବିଦ୍ୟାଳୟ ମଧ୍ୟ ସମସ୍ତ ଗୁରୁଜୀଗୁରୁମା ଛାତ୍ରଛାତ୍ରୀମାନଙ୍କ ଉତ୍ସାହିତ ସହିତ ଏହି କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି। ବର୍ତ୍ତମାନ ଆମେ ନଗର ପରିକ୍ରମା ପାଇଁ ବାହାରିଛୁ ଏବଂ ଯିବୁ। ଲୋକମାନେ ନିଜ ନିଜ ଘରେ ଜାତୀୟ ପତାକା ଉଡ଼ାଇ ଭାରତ ବର୍ଷର ଗୌରବ ଗାଥାକୁ ବିଶ୍ୱ ବିଦିତ କରାଇବାକୁ ନିବେଦନ କରାଯାଇଥିଲା। ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ। ମୋ ଭକ୍ତିର ଶକ୍ତି, ମୋ ବିଶ୍ୱାସର ଶକ୍ତି, ମୋ ସକାଳର ଆରମ୍ଭ, ଭକ୍ତ ଆଉ ଭକ୍ତିର ମାପକାଠି। ଗୁପ୍ତ ଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।